श्रीमद्भागवत तृतीय स्कंध त्रयोविंश अध्याय। मैत्रेय उवाच। एमन्ते कन्या विभादेयी मनुजे गले रथबाही एवेहो शृण कुरुनाथ कर्दम मुनिଙ୍କ चरित। से नदी तीरे पुण्यवने दृढे रहिले तपस्थाने ताहाଙ୍କ पत्नी देवहूति सुंदर सुगुण सुमति। स्वामीर मन जाणी चित्ते सेवा करई अनुव्रते इंगित मात्रे आज्ञा बहे भवानी भव सेवा प्राये। विश्वास आत्मशौच धर्मे धीर गौरव समदमे शुश्रूषा सहृदय प्रेमे मधुर वाक्य सुसंभ्रमे वर्जित काम मद हिंसा दंभ गर्वित मिथ्या भाषा उद्यम निरलसमति स्वामी संतोषे मनस्थिति। मनुतनया देवहूति देव समाने मणिपति पतिर आशीर्वाद लाभ करिवा पाई तार लोभ। तेणु पतिर सेवा नित्ये करई भक्ति भावे चित्ते। एमन्ते देवहूति चाहि मुनि सानंदे स्नेह बही पति देवतार आशीषे निरते सेवे स्वामी पासे। ताहार पतिव्रता धर्म देखि विचारई कर्दम ए पतिव्रतांकर सार सुशील सुगुण गंभीर। एमंत गुण मने गुणी सप्रेमे गद गद बाणी निज कामिनी सुख चाहि कर्दम कहे प्रेम बही। कर्दम उवाच। शुण सुंदरी मो वचन मोर विषये तोर मन देखि संतोष मोर चित्त तू अनुव्रते मोर भक्त। प्राणी मानक निज देह सुहृद प्रिय अति स्नेह से देहे तोर यत्न नाही मोहरी अर्थे मन देई। सुधर्म रत प्राणींकर तप समाधि विद्यासार सुदृढ़ कर्म आत्मध्यान जीवंक हित तत्व ज्ञान। ए सर्व गोविंद प्रसादे मुझे साधिली निरापदे तोते मु दिव्य चक्षुदान कली तू देख विद्यमान। ए सर्व तोहर सुसाध्य तू एवे भज विष्णुपाद। गोविंदु जेबा भोग पाई से भोगे भय शोक नाही। अन्य अनेक अछि भोग किंतु से तोर नोहे योग्य। तू सिद्ध हेलु निज कर्मे आपणा पतिव्रता धर्मे। एणु तू दिव्य भोग कर जाहा दुष्प्राप्य मानवर। एबिने अन्य भोग जेहि कि कार्य तुच्छ से अटई। अधिक गुण किबा कही सर्वसंपद जेणे पाई। से हरि चरण पंकज निर्मल चित्ते एबे भज। मैत्रेय उवाच। एमंत कर्दम वचने से देवहूति तो समने भर्ता वदन चाहि कहे गभीर वाक्य सुधामये। देवहूति उवाच। भो नाथ तुम्भर प्रसादे तुम्भ चरणे अप्रमादे निरते हेउ मोर सेवा प्रसन्ने मोते आज्ञा देवा। तुम्भे मोहर तुले एवे गृहस्थ धर्मे प्रिय भावे। अतुल्य धर्म भोग कर जे धर्म काम धेनुसार। मैत्रेय उवाच। एमन्ते पत्नीर वचन कर्दम शुणी तो समन प्रिया कल्पित मन जाणी चित्ते विचारी विप्रमणि। विश्वकर्मांकु नेस्मरी विमान तप बळे करी जहि कल्पित वस्तु सुजुत अशेष रत्ने से निर्मित। मणि निर्मित स्तंभ कूले सकल ऋतु पुष्प फले देवंक दिव्य भोग जहि सर्वदा काल सुखमयी। विचित्र चित्र हेममये चित्र पताका ध्वज सोहे। सुगंध पुष्प माळे माळे जे रथे लंबई गहळे
गभीर भृङ्गनाद सोहे पाटवसन मन मोहे। उपरे नीलरत्नमणि विराजे रवि तेज जिणी। शेरथे सुवर्ण पलङ्के कोमल शय्या सोहे रङ्गे। विश्वकर्मार शिल्पी पण जे रथ କରିଛି ଘଟଣ। ମହାମର୍କତ ସ୍ତମ୍ଭ ଜହିଁ ବିଦ୍ରୁମ ବେଦୀ ବିରାଜଇ। ଯେ ଦ୍ୱାରେ ବିଦ୍ରୁମ ଦେହଳି ହୀରା କବାଟ ଜହିଁ କେଡ଼େ। ଶିଖର ମାନ ସ୍ୱର୍ଣ୍ଣ କୁମ୍ଭେ ବିରାଜେ ଇନ୍ଦ୍ର ନୀଳ ସ୍ତମ୍ଭେ। ଜଳନ୍ତି ପଦ୍ମରାଗ ଦୀପେ ବିଚିତ୍ର ଚିତ୍ରେ ଚନ୍ଦ୍ର ତପେ। ହେମ ତୋରଣେ ହାର ଲମ୍ବେ ପାଟଦୋଳିକା ରତ୍ନସ୍ତମ୍ଭେ। ଶ୍ଵେତହଂସକ ପାରାବତ ରାବ କରନ୍ତି ଉନ୍ମତ୍ତ। ବିମାନ ଶିଖେ ଜଳାରନ୍ଧ୍ରେ ଧୂମ ନିର୍ଗତ ଧୂପଗନ୍ଧେ। ବିହାର ଶଯ୍ୟା ଆଦି ସ୍ଥାନ ସୁବର୍ଣ୍ଣ ନିର୍ମିତ ପ୍ରାଙ୍ଗଣ। ନାନା ବିଶ୍ରାମ ସ୍ଥାନ ସୋହେ ଦେଖି ଦେବଙ୍କ ମନ ମୋହେ। ଏମନ୍ତ ଦିବ୍ୟପୁର ଚାହିଁ ସନ୍ତୋଷ ଲଭେ ନେତ୍ର ଦୁଇ। ଆପଣା ଦେହହୀନ କାନ୍ତି ତୋଷ ନୋହିଲା ଦେବହୂତି। କର୍ଦ୍ଦମ ମୁନି ପତ୍ନୀ ଚାହିଁ ଅମୃତ ବଚନ ବୋଲଇ। ସେ ସର୍ବ ପ୍ରାଣୀ ଚିତ୍ତ ଜାଣେ ତପ ସମାଧି ବିଦ୍ୟା ଗୁଣେ। କର୍ଦ୍ଦମ ଉବାଚ ସୁନ୍ଦରୀ ଶୁଣ ମୋ ବଚନ ଏ ତୀର୍ଥେ ତୋଷେ କର ସ୍ନାନ। ବିମାନେ ସୁଖେ ବିଜେ କର ଚିତ୍ତେ ଗୋବିନ୍ଦ ନାମ ସ୍ମର। ଶୁକ୍ଳ ନିର୍ମିତ ତୀର୍ଥ ଏହି ପ୍ରାଣୀଙ୍କି ସୁଖ ଫଳ ଦେଇ। ହେମନ୍ତ ସ୍ୱାମୀର ବଚନେ ସେ ଦେବହୂତି ତୋଷ ମନେ। ମଳିନ ବସ୍ତ୍ର ପରିଧାନ ହୃଦେ ଆଚ୍ଛାଦି ତୁଙ୍ଗସ୍ତନ। ଶିରେ ଶୋଭିତ ଜଟା ବେଣୀ ସୁଗନ୍ଧ ଅଙ୍ଗେ ଲେପେ ଆଣି। ପଶିଲା ସରସ୍ୱତୀ ନୀରେ ଯେ ନୀର ସର୍ବ ପାପ ହରେ। ଜଳେ ପ୍ରବେଶ କରି ପୁଣ ଆଶ୍ଚର୍ଯ୍ୟେ ଦେଖିଲା ତରୁଣୀ। ତକ୍ଷଣେ ସରୋବର ଜଳେ ସହସ୍ରେ କନ୍ୟା ଏକ ମେଳେ। ଉଠିଲେ ଦିବ୍ୟ ରୂପ ଧରି ଜୟ ଶବଦ ମୁଖେ କରି। ରୂପେ କି ଦେବା ପଟାନ୍ତର ମୋହନ୍ତି ବ୍ରହ୍ମାସୁର ନର। କିଶୋର ବୟସୀ ଆନନ୍ଦେ ବାସନ୍ତି ନୀଳୋତ୍ପଳ ଗନ୍ଧେ। କନ୍ୟାଏ ଦେଖି ଜଳ ମଧ୍ୟେ ସେ ଦେବହୂତିଙ୍କୁ ଆନନ୍ଦେ। କପୋଳେ ଦେଇବେନି କର ସ୍ୱଭାବେ କହନ୍ତି ମଧୁର। ଆମ୍ଭେ ତୋହର ଦାସୀ ପଣେ ସେ ବିଭୁ ତୋହର ଚରଣେ। ଏ ଯେ ତୋହର ଦିବ୍ୟ କାୟ କିବା କରିବୁ ଆଜ୍ଞା ଦିଅ। ଏମନ୍ତ କହି କନ୍ୟା ଗଣେ ସେ ଦେବହୂତିର ଚରଣେ। ତକ୍ଷଣେ ନମସ୍କାର କରି ସର୍ବେ ହୋଇଲେ ପରିଚାରି। ସୁଗନ୍ଧ ତାର ଅଙ୍ଗେ ବୋଳି ଆନନ୍ଦେ ଦେଲେ ହୁଳହୁଳି। ସ୍ନାନ କରାଇ ପୁଣ୍ୟନୀରେ ମଣ୍ଡିଲେ ନାନା ଉପହାରେ। ନୂତନ ବସ୍ତ୍ର ଯୁଗ ଦେଲେ ବିବିଧ ଅଳଙ୍କାର ତୁଲେ। ଅମୂଲ୍ୟ ମାଳ ରତ୍ନପନ୍ତି ଚନ୍ଦ୍ର କିରଣେ ଝଟକନ୍ତି। ଅନ୍ନ ବ୍ୟଞ୍ଜନ ଷଡ଼ରସେ ଭୋଜନ କରାଇ ହରଷେ। ସୁବାସ ଜଳେ ଆଚମନ କରାଇ ସୁମୁଖ ବାସନ। ଉତ୍ତମ ଶଯ୍ୟାରେ ବସାଇ ଦର୍ପଣ ସମର୍ପିଲେ ନେଇ। ମୁକୁରେ ଚାହିଁ ମୁଖ ଶୋଭା ଶିରେ ଖଞ୍ଜିଲେ ପୁଷ୍ପଗଭା। କର୍ପୂର କୁଙ୍କୁମ ସୁଗନ୍ଧି ଅଙ୍ଗେ ଲେପିଲେ ସେ ଆନନ୍ଦେ। ଦୁର୍ବା ଅକ୍ଷତ ଗନ୍ଧ ଆଣି ଆଶିଷ କନ୍ୟା ଗଣେ ଭଣେ। ଏମନ୍ତେ ସର୍ବ ପରିବାରି ସୁଲଗ୍ନେ ଶୁଦ୍ଧ ସ୍ନାନ କରି। ଗଳେ ଆରୋପି ରତ୍ନହାର ଚରଣେ ବାଜେଣି ନୂପୁର। କଟି ଶୋଭିତ କାଞ୍ଚି ଦାମ ହୃଦେ କାଞ୍ଚଲା ଅନୁପମ। ଅମୂଲ୍ୟ ହାର ହୃଦେ ସୋହେ ରୂପେ କାମିନୀ ମନ ମୋହେ। ଦେଖିଲେ ହୃଦୟ ସୁନ୍ଦର ଶୋଭନ ଦଶନ ନିକର। ନୟନେ ପଦ୍ମ ପରାଜିତ ସୁନ୍ଦର ଅପାଙ୍ଗ ସଂଯୁତ। ସୁନୀଳ ଅଳକା କପୋଳେ ଶୋଭିତ ବଦନ ମଣ୍ଡଳେ।
ଦର୍ପଣେ ନିଜ ଶୋଭା ଦେଖି ସ୍ୱାମୀ ସ୍ମରିଲା ଶଶୀ ମୁଖୀ। ରୂପ ମୋହନ ପ୍ରିୟ ଭାବେ ବାକ୍ୟ କହନ୍ତି ପିକରବେ। ତକ୍ଷଣେ କନ୍ୟାଗଣ ତୁଲେ ପ୍ରଜାପତିର ପାଶେ ମିଳେ। ସ୍ୱାମୀର ଯୋଗ ଗତି ଦେଖି ସଂଶୟ ଚିତ୍ତେ ଅଧୋମୁଖୀ। ସମସ୍ତ ହେଲା କି ପ୍ରକାରେ ଭାବି ବିସ୍ମୟ ତା ମନରେ। ସଂଶୟ ଦେଖି ତାର ମନେ ମୁନି ଜାଣିଲେ ଯୋଗ ଧ୍ୟାନେ। ଅପୂର୍ବ ଶୋଭା ଦେଖି ତାର ପ୍ରେମ ଜନ୍ମିଲା କର୍ଦ୍ଦମର। ଆବୃତ ତୁଙ୍ଗବେଣୀ ସ୍ତନ ଦେଖି ସନ୍ତୋଷ ମୁନି ମନ। ତକ୍ଷଣେ ଧରି କନ୍ୟା ହସ୍ତ ମୁନି ଆରୋହୀ ଦିବ୍ୟ ରଥ। ସହସ୍ରେ ନାରୀଗଣ ମଧ୍ୟେ ଊର୍ଦ୍ଧ୍ୱେ ଗମନ ବିଷ୍ଣୁ ପଦେ। ସ୍ୱର୍ଗେ ଦେଖନ୍ତି ସୁର ଦେବା କିଏ ବା ପଟାନ୍ତର ଦେବା। ଯେସନେ ତାରାଗଣ ମଧ୍ୟେ ଚନ୍ଦ୍ର ବିରାଜେ ବିଷ୍ଣୁ ପଦେ। ଦେଖନ୍ତି ଅଷ୍ଟଦିଗ ପାଳେ ବିମାନ ଅତି ଅନ୍ତରାଳେ। ଇନ୍ଦ୍ରାଦି ଅଷ୍ଟଲୋକ ସ୍ଥାନେ ମେରୁ ପର୍ବତ ଘୋର ବନେ। ସିଦ୍ଧ କିନ୍ନର କ୍ରୀଡ଼ା ଦେଶେ ଗିରି ଗହ୍ୱର ଅଧିବାସେ। ଏମନ୍ତେ ନାନା କ୍ରୀଡ଼ା ସ୍ଥାନେ ବିମାନେ ମୁନି ତୋଷ ମନେ। କୁବେର ପ୍ରାୟ ଅଷ୍ଟଦିଗେ ଗମି ଭ୍ରମନ୍ତି ଅତି ବେଗେ। ଦେବ ଉଦ୍ୟାନ ବନ ଯେତେ ମାନସ ସରୋବର ସಮೇତେ। ଏମନ୍ତେ ସନ୍ତୋଷେ ବିହରି କାମିନୀ ସଙ୍ଗେ ସଙ୍ଗ କରି। ରତ୍ନ ବିମାନ କାମ ଗତି ଯେ ଭାବେ ଯେବା ପ୍ରଚରନ୍ତି। ପବନ ଯେହ୍ନେ ସର୍ବଦେଶେ କାମଗ ବିମାନ ପ୍ରକାଶେ। ବିଷ୍ଣୁ ସନ୍ତୋଷ ପ୍ରାଣୀଙ୍କର କିବା ସମ୍ପଦ ଅଗୋଚର। ଏମନ୍ତେ ଦଶ ଦିଗ ଭ୍ରମି ପଥିକ ପ୍ରାୟେ ପଥଶ୍ରମୀ। ପୁଣି ମିଳିଲେ ନିଜ ଘରେ ଗୃହସ୍ଥ ଧର୍ମର ବେଭାରେ। ସେ ମୁନି ତପେ ଅନର୍ଗଳା ଆତ୍ମାକୁ ନବ ରୂପ କଲା। ପତ୍ନୀ ସଂଯୋଗେ ହୋଇ କାମୀ ଅନେକ ସମ୍ବତ୍ସର ରମି। କେବେହେଁ କାମ ନ ପୂରିଲା ମୁହୂର୍ତ୍ତେ ପ୍ରାୟ ଦିନ ଗଲା। ଏମନ୍ତେ ଯୋଗର ପ୍ରଭାବେ ରମିଲେ ଦମ୍ପତି ସ୍ୱଭାବେ। ସତେବ ରସ ଦେବ ମତେ ସୁଚିତ୍ତେ ରମିଲେ ନିଶ୍ଚିନ୍ତେ। ଏମନ୍ତେ ପ୍ରଜାପତି ରେତେ ସେ ଦେବହୂତି ଗର୍ଭଗତେ। ନବକୁମାରୀ ଉପୁଜିଲେ ଶୁଭ ମଙ୍ଗଳ ଲଗ୍ନ ବେଳେ। ସର୍ବେଶ ରୂପା ରୂପ ମଧ୍ୟେ ଶୋଣିତ ଉତ୍ପଳ ସୁଗନ୍ଧେ। ଏମନ୍ତ ନବକନ୍ୟା ଚାହିଁ ସେ ଦେବହୂତି ବିଚାରଇ। ଏ କି ଅଦ୍ଭୁତ କର୍ମ ମୋର ଦଇବ ବଳେ ବଳିୟାର। ଏମନ୍ତ ସମୟେ ସେ ମୁନି ସନ୍ନ୍ୟାସାଶ୍ରମ ମନେ ଗୁଣି। ଗମନେ ହୋଇଲେ ପ୍ରବୃତ୍ତ ତା ଦେଖି ଦେବହୂତି ଚିତ୍ତ। ଅତୀବ ବ୍ୟାକୁଳିତ ହେଲା ବାହ୍ୟେ ବିସ୍ମୟ ପ୍ରକାଶିଲା। ବିକଳେ ପତି ପାଶେ ଯାଇ ରହିଲା ଅଧୋମୁଖୀ ହୋଇ। ଅଶ୍ରୁପୂରିତ ସେ ଲୋଚନେ ବୋଲଇ ବିନୟ ବଚନେ। ଦେବହୂତି ଉବାଚ ଭୋ ନାଥ ତୁମ୍ଭର ପ୍ରସାଦେ ସକଳ ସୁଖ ମୁଁ ଆନନ୍ଦେ। ଭୁଞ୍ଜଇ ତବ ପାଦ ଧ୍ୟାଇ ମୋହର ଚିତ୍ତେ ଚିନ୍ତା ନାହିଁ। ଏବେ ମୋ ଗର୍ଭେ କନ୍ୟା ଦେଖି ହୋଇଲି ମନ ଦୁଃଖେ ଦୁଃଖୀ। ଯାହା ପ୍ରତିଜ୍ଞା ତୋର ଥିଲା ତାହା ତ ସମ୍ପୂର୍ଣ୍ଣ ହୋଇଲା। ତୋ ପାଦେ ପଶିଲି ଶରଣ ମୋତେ ଅଭୟ ଦିଅ ପୁଣ। ସେବଇ ଚରଣେ ତୁମ୍ଭର ମୋହର ମନ ଦୁଃଖ ହର। ପୁତ୍ର ନୋହିଲା ମୋର ଗର୍ଭେ ଏଣୁ ମୋ ମନ ଦୁଃଖେ ଭାବେ। ଯେବା ହୋଇଲେ ନବ ନାରୀ ଏ ଅନୁରୂପେ ବରବରି। ବିବାହ ଦିଅ ତୁମ୍ଭେ ସୁଖେ ମୋ ଦିନ ଭାବ ଯାଉ ସୁଖେ। ତୁମ୍ଭେ ଯେ ବନେ ତପ କଲେ ମୋ ମନ ନ ରହିବ ଭଲେ। ଏଣୁ ମୋ ମନ ଦୁଃଖ ଭାବେ ପୁତ୍ର ସମ୍ପଦ ମୋର ଗର୍ଭେ। ମୁଁ ଏତେ କାଳ ତୁମ୍ଭ ତୁଲେ ବଞ୍ଚିଲି ନାନା ଭୋଗ ଭୋଳେ। ଇନ୍ଦ୍ରିୟ ଭୋଗର ଲାଳସେ ବଞ୍ଚିଲି ନାନା ଭୋଗ ରସେ। ତୁମ୍ଭର ଅଙ୍ଗ ସଙ୍ଗ ମେଳେ ଏ ଜନ୍ମ ଗଲା ମୋର ଭୋଳେ।
ଏ କର୍ମଭୂମି ମଧ୍ୟ ମୋହି ଉତ୍ତମ କୂଳେ ଜନ୍ମ ହୋଇ ଆତ୍ମାର ଗତି ନ ଜାଣଇ ଏ ଦୁଃଖ ସୁଖ ମୁଁ ମଣଇ ତୁମ୍ଭ ସଙ୍ଗତେ ସଙ୍ଗ କରି ହରି ଭଜନ ମୁଁ ପାଶୋରି ହେ କାନ୍ତ ମୋତେ ଦୟା କର ଏ ଭବ ସାଗରୁ ଉଦ୍ଧର ଭୟ ନିବାର ମୋର ଚିତ୍ତେ ଏ ମାୟା ତରିବି ଯେ ମନ୍ତେ ବିଷୟାର ସେ ଯାର ସଙ୍ଗ ବିଷୟାର ସେ ଯାର ସଙ୍ଗ ଆବୋରେ ସଂସାର ତରଙ୍ଗ ତାର ନିସ୍ତାର ଆର କାହିଁ କର୍ମ ବନ୍ଧନେ ସେ ପଡ଼ଇ ବୁଡ଼ଇ ସଂସାର ସାଗରେ ସମ୍ଭବେ ଅଶେଷ ଉଦରେ ଏ ଭାବ ଜାଣି ଯାର ମନ ବିଷ୍ଣୁ ଭଜନେ ସାବଧାନ ସେ ଜୀବ ଆତ୍ମକୁ ଧରେ ନ ବୁଡ଼େ ସଂସାର ସାଗରେ ଯେ ଇହ ଜନ୍ମ କର୍ମ ଧର୍ମେ ହରି ନ ଭଜେ ମାୟା ଭ୍ରମେ ଯେ ତୀର୍ଥ ପଦ ନ ସେବଇ ଜୀବନ ଥାଉଁ ସେ ମରଇ ମୁଁ ଏ ଇନ୍ଦ୍ରିୟ ଭୋଗ ବଳେ ବଞ୍ଚିଲି ବିଷ୍ଣୁ ମାୟା ଭୋଳେ ମୁଁ ତୁମ୍ଭ ପାଦେ ସେବା କରି ମୁଖେ ନୋହିଲି ଅଧିକାରୀ ଏବେ ଉପାୟ କହ ମୋତେ ଏ ମାୟା ତରିବି କେମନ୍ତେ ମୈତ୍ରେୟ ଉବାଚ ଏମନ୍ତେ କର୍ଦମ ସମ୍ମୁଖେ ସେ ଦେବହୂତି ମନ ଦୁଃଖେ ଯେତେ କହିଲା ମନ ତ୍ରାସ ସୁଜନ ଜନେ ଏଥେ ରସ ତୃତୀୟ ସ୍କନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ इति श्रीमद्भागवते महापुराणे पारमहंस्यां संहितायां तृतीयस्कन्धे कपिलेयोपाख्याने त्रयोविंशोऽध्यायः।